ଓଡ଼ିଶାରେ ସ୍ନାତକ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କ କଲ୍ୟାଣ ଏବଂ କ୍ୟାରିୟରକୁ ଦୃଷ୍ଟି ରଖି ସ୍ନାତକ ଶେଷ ସେମିଷ୍ଟାରର ପରୀକ୍ଷା ଫାଇନାଲ ମାର୍କସିଟ୍ କିମ୍ବା ପ୍ରୋଭିଜନାଲ ମାର୍କସିଟ୍ ଶୀଘ୍ର ପ୍ରଦାନ କରାଯିବା ପାଇଁ କେନ୍ଦ୍ର ଶିକ୍ଷା ଦକ୍ଷତା ବିକାଶ ଏବଂ ଉଦ୍ୟମିତା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପତ୍ର ଲେଖି ଅନୁରୋଧ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ଚିଠିରେ ଉଲ୍ଲେଖ କରିଛନ୍ତି ଯେ ଅଗଷ୍ଟ ମାସର ପ୍ରଥମ ଓ ଦ୍ୱିତୀୟ ସପ୍ତାହରେ ଛାତ୍ରଛାତ୍ରୀମାନେ ଅନ୍ଲାଇନ୍ ମାଧ୍ୟମରେ UG ଷଷ୍ଠ ସେମିଷ୍ଟାର ପରୀକ୍ଷା ଦେଇଥିଲେ। ଏହାର ଫଳାଫଳ ପ୍ରକାଶ ପାଇନଥିବାରୁ ଛାତ୍ରଛାତ୍ରୀମାନେ କଲେଜ ଏବଂ ଓଡ଼ିଶା ଶିକ୍ଷା ବିଭାଗର ଅଧିକାରୀଙ୍କୁ ଏନେଇ ଦୃଷ୍ଟି ଆକର୍ଷଣ କରିଥିଲେ। ଏହାପରେ ବି ଏମାନଙ୍କ ପ୍ରୋଭିଜନାଲ ମାର୍କସିଟ୍ ଦିଆଯାଏ ନାହିଁ। ଅନେକ ବିଶ୍ୱବିଦ୍ୟାଳୟରେ ନାମ ଲେଖା ପ୍ରକ୍ରିୟା ଆରମ୍ଭ ହୋଇଥିବା ବେଳେ ପରୀକ୍ଷା ଫଳ ପ୍ରକାଶ ପାଇବା ନେଇ ପରୀକ୍ଷାର୍ଥୀମାନେ ଆଶା ଆଶଙ୍କାରେ ରହିଛନ୍ତି। ପୂର୍ବରୁ ପ୍ରୋଭିଜନାଲ ମାର୍କସିଟ୍ ମଧ୍ୟ ନ ମିଳିବା କାରଣରୁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ଉପରେ ଏହାର ପ୍ରଭାବ ପଡ଼ିବାର ଆଶଙ୍କା କରାଯାଉଛି। ପରୀକ୍ଷା ଫଳ ପ୍ରକାଶ ପାଇନଥିବାରୁ ଅନେକ ଛାତ୍ରଛାତ୍ରୀ ମିଜୋରାମ କେନ୍ଦ୍ରୀୟ ବିଶ୍ୱବିଦ୍ୟାଳୟ ଭାଗିରଥୀ ବିଶ୍ୱବିଦ୍ୟାଳୟରେ ନାମ ଲେଖାଇବାରୁ ବଞ୍ଚିତ ହୋଇଛନ୍ତି। ମୁମ୍ବାଇ ବିଶ୍ୱବିଦ୍ୟାଳୟ, କୁମାଉଁ ବିଶ୍ୱବିଦ୍ୟାଳୟ ଭଳି ଅନେକ ବିଶ୍ୱବିଦ୍ୟାଳୟରେ ଆଡମିସନ୍ ତାରିଖ ନିକଟବର୍ତ୍ତୀ ହେଉଥିବାରୁ ଛାତ୍ରଛାତ୍ରୀମାନେ ଏହି ଦ୍ୱନ୍ଦ୍ୱରେ ଅଛନ୍ତି। ପଦ୍ମପୁର ଉପଖଣ୍ଡ ଅନ୍ତର୍ଗତ ଶୈବପୀଠ କଣ୍ଠେଶ୍ୱରପୁରଠାରେ ପଦ୍ମପୁର ବ୍ଲକ କଂଗ୍ରେସ ଦଳର ସଭାପତି ଚମ୍ପେଶ୍ୱର ପୁରୋହିତଙ୍କ ନେତୃତ୍ୱରେ କଂଗ୍ରେସ ଦଳର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। କଂଗ୍ରେସ ଦଳକୁ ଏକଜୁଟ ଏବଂ ମଜବୁତ କରିବା ପାଇଁ ଏହି ପ୍ରୟାସ ବୋଲି ଶ୍ରୀ ପୁରୋହିତ କହିଛନ୍ତି। ଆଜିର ଏହି ମିଶ୍ରଣ ପର୍ବରେ ବିଜେପି ଦଳର ସପ୍ତାଧିକ ସମର୍ଥ ଦଳ ଛାଡ଼ି ସବୁଦିନ ପାଇଁ କଂଗ୍ରେସ ଦଳରେ ସାମିଲ ହୋଇଥିବାର ଜଣାପଡ଼ିଛି। ଏହି ମିଶ୍ରଣ ପର୍ବରେ ପଦ୍ମପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ସତ୍ୟଭୂଷଣ ସାହୁ, ବରିଷ୍ଠ କଂଗ୍ରେସ କର୍ମୀ ନେହୁର ତ୍ରିପାଠୀ, ସିଦ୍ଧାର୍ଥ ମିଶ୍ର, ମାୟାରାମ ସୁନା, ଦୀପ୍ତି ସାହୁ, ଅନନ୍ତ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଆଫଗାନିସ୍ତାନରେ ତାଲିବାନ ଆଗମନ ହେବା ପରଠାରୁ ଦେଶର ଲୋକଙ୍କ ମଧ୍ୟରେ ଭୟ ସୃଷ୍ଟି ହୋଇଛି। ତାଲିବାନ ମୁଖପାତ୍ରଙ୍କୁ ଇଣ୍ଟରଭ୍ୟୁରେ ନେଇଥିବା ସାମ୍ବାଦିକ ଭୁ ବର୍ତ୍ତମାନ ଦେଶ ଛାଡ଼ି ଚାଲିଯାଇଛନ୍ତି। ତାଲିବାନଙ୍କର ଭୟ ତାଙ୍କ ଦେଶ ଛାଡ଼ିବାର କାରଣ ବୋଲି ସେ ଦର୍ଶାଇଛନ୍ତି। ତେବେ 24 ବର୍ଷୀୟ ସାମ୍ବାଦିକ ବେହେସ୍ତା ଟୋଲୋ ନ୍ୟୁଜ୍ ପାଇଁ ଟିଭିରେ ତାଲିବାନ ମୁଖପାତ୍ରଙ୍କ ସାକ୍ଷାତକାର ନେଇଥିଲେ, ଯାହାପରେ ତାଙ୍କୁ ବିଶ୍ୱରେ ପ୍ରଶଂସା କରାଯାଇଥିଲା। ଏହା ପ୍ରଥମ ଥର ପାଇଁ ଥିଲା ଯେ ଜଣେ ମହିଳା ଆଙ୍କର ତାଲିବାନୀ ସମ୍ମୁଖରେ ବସି ସାକ୍ଷାତକାର ନେଇଥିଲେ। କିଛି ଦିନ ପରେ ସେ ମଲାଲା ୟୁସୁଫଜୈଙ୍କୁ ସାକ୍ଷାତକାର ଦେଇଥିଲେ। ଏହାକୁ ଆଫଗାନିସ୍ତାନ ଚ୍ୟାନେଲ ସହିତ ୟୁସୁଫଜୈଙ୍କ ପ୍ରଥମ ସାକ୍ଷାତକାର ହୋଇଥିଲା। ଏମିତିରେ ଜଣେ ସାମ୍ବାଦିକ ଭାବରେ କ୍ୟାରିୟର ଶିଖରରେ ଥିଲେ ବେହେସ୍ତା ଅର୍ଗହନ୍ତ। ସୂଚନା ଅନୁସାରେ ଯେତେବେଳେ ସେ ନବମ ଶ୍ରେଣୀରେ ପଢ଼ୁଥିଲେ ସେତେବେଳେ ସେ ସାମ୍ବାଦିକ ହେବାର ସ୍ୱପ୍ନ ଦେଖିଥିଲେ, କିନ୍ତୁ ବର୍ତ୍ତମାନ ବେହେସ୍ତା ଦେଶ ଛାଡ଼ି ଚାଲିଯାଇଛନ୍ତି। ଭାରତୀୟ ଜନତା ଯୁବ ମୋର୍ଚ୍ଚା ଗଞ୍ଜାମ ଜିଲ୍ଲା ତରଫରୁ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଓଡ଼ିଶାର ବରପୁତ୍ର ତଥା ପ୍ରଧାନ ଶିକ୍ଷକ ଶ୍ରୀ ବିନାୟକ ଆଚାର୍ଯ୍ୟଙ୍କର 103ତମ ଜୟନ୍ତୀ ଅବସରରେ ଆସ୍କା ରୋଡ୍ ସ୍ଥିତ ବିନାୟକ ଆଚାର୍ଯ୍ୟ ଉଚ୍ଚ ବିଦ୍ୟାଳୟଠାରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରାଯିବା ସହ ବିନାୟକ ଆଚାର୍ଯ୍ୟଙ୍କର ସ୍ମୃତିଚାରଣ କରାଯାଇଥିଲା। ବିନାୟକ ଆଚାର୍ଯ୍ୟ ହେଉଛନ୍ତି ବିନାୟକ ଆଚାର୍ଯ୍ୟ ଉଚ୍ଚ ବିଦ୍ୟାଳୟର ଛାତ୍ର, ପ୍ରଧାନ ଶିକ୍ଷକ ଓ ତାଙ୍କର ପ୍ରତିମୂର୍ତ୍ତି ଅଞ୍ଚଳଠାରେ ହିଁ ରହିଛି। ଏହି ବିଦ୍ୟାଳୟ ଦକ୍ଷିଣ ଓଡ଼ିଶା ତଥା ସାରା ଓଡ଼ିଶାରେ ଗୌରବ ମଣ୍ଡିତ କରିଥିବା ବେଳେ ବର୍ତ୍ତମାନ ଏହି ସ୍କୁଲର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଏହି ସ୍କୁଲରେ ହିଁ ଆନୁଷଙ୍ଗିକ ସୁବିଧା ଓ ତେଣୁ ବିଜେପି ଜିଲ୍ଲା ଉପସଭାପତି ରାମ ପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହି ଅଭିଯୋଗ କରିବା ସହ ତୁରନ୍ତ ଏହାର ସମାଧାନ କରିବାକୁ ସରକାରଙ୍କଠାରେ ଦାବି ରଖିଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ନିକଟସ୍ଥ ବୁଦ୍ଧଖୋଲ ପାଦଦେଶରେ ଥିବା ପାନ୍ଥ ନିବାସରେ କରୋନା ସଚେତନତା ବାର୍ତ୍ତା ବହନ କରୁଥିବା କ୍ଷୁଦ୍ର ଚଳଚ୍ଚିତ୍ର କରୋନା ପୁଣି ଫେରୁଛିକୁ ପୋଲସରା ବିଧାୟକ ତଥା ଶ୍ରୀକାନ୍ତ ସାହୁ ଲୋକାର୍ପିତ କରିଛନ୍ତି। ଏହି ଅବସରରେ ଅତିଥି ରୂପେ ଗବେଷକ ଡାକ୍ତର ବ୍ରଜକିଶୋର ପାଢ଼ୀ, ସୁସାହିତ୍ୟିକ ଅନନ୍ତକର, ଅରୋଇନ୍ର ଚେୟାରମ୍ୟାନ୍ ଅର୍ଣ୍ଣଦା ପାଢ଼ୀ ଏବଂ ଅରୋଇନ୍ ଫୋର ସିଇଓ ଦ୍ୱାରିକା ତ୍ରିପାଠୀ ଯୋଗ ଦେଇଥିଲେ। ଏସ୍ପି କ୍ରିଏସନ୍ ବ୍ୟାନରରେ ନିର୍ମିତ ଏହି କ୍ଷୁଦ୍ର ଚଳଚ୍ଚିତ୍ରର କାହାଣୀ ଲେଖିଛନ୍ତି କୁକୁଡ଼ାଖଣ୍ଡର ବିଡିଓ ଶ୍ରୀ ଗଦାଧର ପାତ୍ର। ଏହାର ପ୍ରଯୋଜନା ଦାୟିତ୍ୱ ଶ୍ରୀମତୀ ପ୍ରଭାସିନୀ ଅଧିକାରୀ ନେଇଥିବା ବେଳେ ନିର୍ଦ୍ଦେଶନା ଦାୟିତ୍ୱରେ ଆନ୍ତର୍ଜାତୀୟ ଚିତ୍ରଶିଳ୍ପୀ ସ୍ଥିତଧି ରଥ ନିଜର ସୃଜନାତ୍ମକ କରିଶ୍ମା ପ୍ରଦର୍ଶନ କରିଛନ୍ତି। ଏହି ଚଳଚ୍ଚିତ୍ରରେ ପ୍ରମୁଖ ଭୂମିକାରେ ଗଦାଧର ପାତ୍ର, ମଧୁସୂଦନ ମିଶ୍ର, ବାବୁଲି ପଟ୍ଟନାୟକ, ସୁରେନ୍ଦ୍ର ପ୍ରଧାନ, ବୁଗୁଡ଼ା ତହସିଲଦାର ସଂଗ୍ରାମ କେଶରୀ ଜେନା ନିଜ ନିଜର ଅଭିନୟ ପ୍ରଦର୍ଶନ କରିଛନ୍ତି। ଏହି ଚଳଚ୍ଚିତ୍ରଟି ଅମାନିଆ ଲୋକଙ୍କ ଭିତରେ ସଚେତନତାର ବାର୍ତ୍ତା ବାଣ୍ଟିବ ବୋଲି ଏହାର ଉପଦେଷ୍ଟା ସସ୍ମିତା ପାତ୍ର ପ୍ରକାଶ କରିଛନ୍ତି। ଏହି କାର୍ଯ୍ୟକ୍ରମ ଅବସରରେ ଶ୍ରୀମତୀ ପାତ୍ରଙ୍କ ତରଫରୁ ସମସ୍ତ ଉପସ୍ଥିତ ଦର୍ଶକଙ୍କୁ ମାସ୍କ ଓ ସାନିଟାଇଜର ପ୍ରଦାନ କରାଯାଇଥିଲା। ଏହି ଚଳଚ୍ଚିତ୍ରଟିକୁ ଜ୍ଞାନଜ୍ୟୋତି ପ୍ରଡକ୍ସନର ୟୁଟ୍ୟୁବ୍ ଚ୍ୟାନେଲରେ ପ୍ରସାରଣ କରାଯାଇଛି। କାର୍ଯ୍ୟକ୍ରମକୁ ବୈଷ୍ଣବ ଦାସ ସଂଯୋଜନା କରିଥିଲେ।
केन्द्रापड़ा जिला पट्टामुंडी ब्लॉक रो पट्टामुंडी एनएससी कल्याण मंडप ठारे वेबो डिजिटल मीडिया तरफ रु बैठक अनुष्ठित हो जैछि। सारा देश रे पाठक और दर्शक मानक निकट द्रुत गति रे खबर पहुंचिबा पई वेबो डिजिटल मीडिया एक प्रमुख माध्यम भाबे वार्ता होईछि। एही परिप्रेक्ष्य रे वेबो डिजिटल मीडिया को आहुरी सुदृढ़ और कार्यरत सांबादिक को एकत्र करबा सह सांबादिक मानक सठिक न्यूज प्रसारण करबा पई आह्वान देथिले राज्य वेबो डिजिटल मीडिया संघ सभापति अमूल्य कुमार जेना। पट्टामुंडे ओ आली राजकनिका केन्द्रापड़ा जिलार अनेक वेब और डिजिटल सांबादिकंकु एही बैठक रे देखिबाकु मिलिथिला। अफगानिस्तान रो मोटो 34 प्रदेशरु 33 रे संपूर्ण नियंत्रण रखिथिबा तालिबान एबे अति कठोर कटकणा सह लागू करबा आरंभ कर दिछि। आजिठारु इंटरनेट व्यवहार उपरे कटकणा आरंभ होइछि एवं प्रथम विद्रोहीक दखलरे थिबा पंचीर रे इंटरनेट ब्यान करा दिछि। ଯେଉଁ ଅଞ୍ଚଳରେ ବି ତାଲିବାନ ଶାସନ ବିରୋଧରେ ପ୍ରତିବାଦର ସ୍ୱର ଉଠିବ ସେଠି ତତ୍କାଳ ଇଣ୍ଟରନେଟ୍ ଏବଂ ମେସେଜ୍ ସେବା ବନ୍ଦ କରାଯିବ ବୋଲି ତାଲିବାନ ଘୋଷଣା କରିଛି। ପଞ୍ଚିରରେ ପୂର୍ବତନ ଉପରାଷ୍ଟ୍ରପତି ଅମରୁଲ୍ଲା ସଲାତ୍ ବିରୋଧୀମାନଙ୍କୁ ସଂଗଠିତ କରିଥିବାରୁ ଏହାକୁ ରୋକିବା ପାଇଁ ତାଲିବାନ ଇଣ୍ଟରନେଟ୍ ସେବା ସମ୍ପୂର୍ଣ୍ଣ ବନ୍ଦ କରିଛି। ଏହା ସହିତ ମହିଳାଙ୍କ ସ୍ୱାଧୀନତାକୁ ଆହୁରି ସଙ୍କୁଚିତ କରିଦିଆଯାଇଛି। ଗଜପତି ଜିଲ୍ଲାର ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଇଣ୍ଡୋର ଷ୍ଟାଡିୟମ୍ଠାରେ କିମ୍ବଦନ୍ତୀ ହକି ଖେଳାଳିର ମେଜର ଧ୍ୟାନଚାନ୍ଦ 117ତମ ଜୟନ୍ତୀ ଓ ଜାତୀୟ କ୍ରୀଡ଼ା ଦିବସ ପାଳିତ ହୋଇଯାଇଛି। ଓଡ଼ିଶା ସରକାର କ୍ରୀଡ଼ା ଓ ଯୁବସେବା ବିଭାଗ ଅନୁକୂଲ୍ୟରେ ଗଜପତି ଜିଲ୍ଲା ପ୍ରଶାସନ ତରଫରୁ ଅନୁଷ୍ଠିତ ହୋଇଥିବା ଏହି କାର୍ଯ୍ୟକ୍ରମରେ କ୍ରୀଡ଼ା ଅଧିକାରୀ ପ୍ରଭାକର ତ୍ରିପାଠୀ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀ ତ୍ରିପାଠୀ ପ୍ରଦୀପ ପ୍ରଜ୍ୱଳନ କରିବା ସହ ମେଜର ଧ୍ୟାନଚାନ୍ଦ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ସେ ଜାତୀୟ କ୍ରୀଡ଼ା ଦିବସ ପାଳନ ଉଦ୍ଦେଶ୍ୟ ଏବଂ କିମ୍ବଦନ୍ତୀ ହକି ଖେଳାଳି ମେଜର ଧ୍ୟାନଚାନ୍ଦଙ୍କ ଜନ୍ମଦିବସ କାହିଁକି ପାଳନ କରାଯାଏ ନିଜ ବକ୍ତବ୍ୟରେ କହିଥିଲେ। ଏହି ଅବସରରେ ଇଣ୍ଡୋର ଷ୍ଟାଡିୟମ୍ରେ ଉପସ୍ଥିତ ଥିବା ଖେଳାଳି ଓ କ୍ରୀଡ଼ାବିତ ଉପସ୍ଥିତ ରହି ମେଜର ଧ୍ୟାନଚାନ୍ଦଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବିଜ୍ଞାପିତ ଅଞ୍ଚଳ ପିପୁଲ୍ସ ହାଇସ୍କୁଲ ପରିସରରେ ଜାତୀୟ କ୍ରୀଡ଼ା ଦିବସ ଅବସରରେ ଜିଲ୍ଲା ସ୍ତରୀୟ ପୁରୁଷ ଓ ମହିଳା କବାଡ଼ି ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। କବାଡ଼ି ପ୍ରତିଯୋଗିତାରେ ପୁରୁଷ ଓ ମହିଳା ଜିଲ୍ଲାର 20 ଦଳ ଭାଗ ନେଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ମୁଖ୍ୟ ଅତିଥି ଭାବେ ପୋଲସରା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ଶ୍ରୀକାନ୍ତ ସାହୁ, ଶ୍ରୀକରଭଞ୍ଜ ଖେଳ ସ୍ପୋର୍ଟସ୍ ଓ କଲଚୁରାଲ ଆସୋସିଏସନ୍ ସଭାପତି ଏସ୍ସି ପରିଡ଼ା, ସମ୍ପାଦକ ଅନିଲ କୁମାର ପଟ୍ଟନାୟକ, ଉପସଭାପତି ଅକ୍ଷୟ କୁମାର ସାହୁ, ସହସମ୍ପାଦକ ଶୁଭ୍ରାଂଶୁ ଶେଖର ପଟ୍ଟନାୟକ, ସମ୍ମାନିତ ଅତିଥି ଭାବେ ବୁଗୁଡ଼ା ଥାନା ଅଧିକାରୀ ଚିତ୍ତରଞ୍ଜନ ବେହେରା, ବୁଗୁଡ଼ା ରେଞ୍ଜର ଫକୀରଚରଣ ବେହେରା ଯୋଗଦାନ କରି ଜାତୀୟ କ୍ରୀଡ଼ା ଦିବସକୁ ନେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରଥମ ମ୍ୟାଚ୍ ବୁଗୁଡ଼ା ଓ ଆସିକା ମଧ୍ୟରେ ଅନୁଷ୍ଠିତ ହୋଇଥିଲା। କଟକ ମହାନଗର ନିଗମ ପକ୍ଷରୁ ସ୍ୱାୟତ୍ତ ଶାସନ ଦିବସ ଆସନ୍ତା 31 କୋଭିଡ୍ କଟକଣା ମଧ୍ୟରେ ପାଳନ କରାଯିବ। କରୋନା ସଂକ୍ରମଣ ପାଇଁ ଗତବର୍ଷ ପରି ଚଳିତ ବର୍ଷ ମଧ୍ୟ କୌଣସି ସଭା ସମିତିର ଆୟୋଜନ କରାଯାଏ ନାହିଁ। ସିଏମ୍ସିର 6 ପ୍ରକଳ୍ପକୁ ଅତି ଦ୍ୱାରା ଉଦ୍ଘାଟନ କରାଯିବା ସହିତ 13 ଅଧିକ ପ୍ରକଳ୍ପ ଶିଳାନ୍ୟାସ କରାଯିବାର ସ୍ଥିର ହୋଇଛି। କାର୍ଯ୍ୟକ୍ରମର ଉଦ୍ଘାଟନ ଭାବେ ଲୋକସଭା ସାଂସଦ ବୃତହରି ମହତାବ, ଅତିଥି ଭାବେ ରାଜ୍ୟସଭା ସାଂସଦ ସୁବାଶିଷ ସିଂହ, ବିଧାୟକ ଚନ୍ଦ୍ରସାରଥୀ ବେହେରା, ବିଧାୟକ ମହମ୍ମଦ ମୋକିମ, ବିଧାୟକ ସୌଭିକ ବିଶ୍ୱାଳ, ଜିଲ୍ଲାପାଳ ଭବାନୀ ଶଙ୍କର ଚୟନୀ, ପୂର୍ବତନ ବିଧାୟକ ତଥା ସିଏମ୍ସି କର୍ମଚାରୀ ସଂଘ ସଭାପତି ରାଜେନ୍ଦ୍ର ପ୍ରସାଦ ସିଂହ ପ୍ରମୁଖ ଯୋଗଦେବାର କାର୍ଯ୍ୟକ୍ରମ ରହିଛି।